ନମ୍ବର ଅଫ୍ ସ୍କୁଲ୍ସ ଦେଖିଲେ ଆମର କମି କମିକି ଆସିଗଲାଣି 50,000କୁ। ତାମିଲନାଡ଼ୁରେ 60,000 ସ୍କୁଲ, ୱେଷ୍ଟବେଙ୍ଗଲରେ ଲକ୍ଷେ ସ୍କୁଲ, ମାନେ କମ୍ପେୟାର କର ଆମେ କୁଆଡ଼େ ଯାଉଛୁ। ସିଦ୍ଧାର୍ଥ ଭାଇ ଆଜି ଗୋଟେ କ'ଣ ଡାଟା ଧରିକି ଆସିଛନ୍ତି, କ'ଣ ଏ ଡାଟା ରହିଛି? ଏଇ ଡାଟା କେମିତି ଆମକୁ ଜାଣିଶୁଣି ଓଡ଼ିଆବାସୀଙ୍କୁ ଅନପଢ଼ ରଖାଯାଉଛି, ତାକି ସେମାନେ ତାଙ୍କୁ ଭୂଆଁ ବୁଲେଇ ତାଙ୍କ ଭୋଟ ନେଇ ତାଙ୍କ ଉପରେ ରାଜ କରିବେ। ଲୋକ ଯଦି ଏଜୁକେଟେଡ୍ ହେବେନି ସେ ଭୋଟଟି ଭୁଲ ଜାଗାରେ ଦେବେ। ଆଉ ଏଇଟା ଜାଣିଶୁଣିକି 25 ବର୍ଷ ହେଲାଣି ଆମ ଏଜୁକେସନ୍ ସିଷ୍ଟମକୁ ସିଷ୍ଟମେଟିକଲି ମର୍ଡ଼ର କରାହେଉଛି, ଯାହାକି ଅଧିକାଠୁ ଅଧିକା ଓଡ଼ିଆ ଲୋକ ଅନଏଜୁକେଟେଡ୍, ଇଲିଟରେଟ୍, ଲୋଅର୍ ଷ୍ଟାଣ୍ଡାର୍ଡ଼ ଅଫ୍ ଷ୍ଟଡ଼ିଜ୍ରେ ରହିଯିବେ। ଆଉ ଏଇ ତାରି ଡେଟା ସବୁ ମୁଁ ଖୋଜି ଖୋଜି ବାହାର କରିଛି। ଆରମ୍ଭ କରିବା, 8,000 ସ୍କୁଲ ବନ୍ଦ ହେଲାଣି, ହାଇଏଷ୍ଟ ଇଣ୍ଡିଆରେ। କାହିଁକି ବନ୍ଦ ହେଉଛି ଲୋକ ପଚାରିବା ଦରକାର, ତୁମ ଗାଁରେ ସ୍କୁଲ କାହିଁ ବନ୍ଦ ହେଉଛି? ତାଙ୍କର ଯଦି ତୁମକୁ ପାଠ ପଢ଼େଇବାର ଇଚ୍ଛା ଥାଆନ୍ତା ତାହେଲେ ସ୍କୁଲ କାହିଁ ବନ୍ଦ ହେଉଛି? ମାନେ 300 ସ୍କୁଲ ଖୋଲିଛନ୍ତି ଆଦର୍ଶ ସ୍କୁଲ, କିନ୍ତୁ 8,000 ସ୍କୁଲ ବନ୍ଦ କରିଛନ୍ତି। ମାଇନସ୍ କଲେ 7,700 ସ୍କୁଲର ପିଲା କେଉଁଠି ପାଠ ପଢ଼ିବେ, ଅନପଢ଼ ହେଇକି ରହିବେ। ନମ୍ବର ଅଫ୍ ସ୍କୁଲ୍ସ ଦେଖିଲେ ଆମର କମି କମିକି ଆସିଗଲାଣି 50,000କୁ। ତାମିଲନାଡ଼ୁରେ 60,000 ସ୍କୁଲ, ୱେଷ୍ଟବେଙ୍ଗଲରେ ଲକ୍ଷେ ସ୍କୁଲ, ମାନେ କମ୍ପେୟାର କର ଆମେ କୁଆଡ଼େ ଯାଉଛୁ। କିନ୍ତୁ ଆମକୁ ଡେଟା ଦେଖାହେଉଛି, ବଢ଼ିଆ ବଢ଼ିଆ ପିକ୍ଚର ଦେଖାହେଉଛି ସ୍କୁଲର ବଜେଟ। ତାମିଲନାଡ଼ୁରେ ଏଜୁକେସନ୍ ବଜେଟ 23,000 କୋଟି, ଆମର ଆମ ବଜେଟ କହିଲେ ଆମକୁ ଲାଜ ଲାଗିବ, ମାତ୍ର 1,600 କୋଟି। ସେ କେଉଁଠି 23,000 କୋଟି ତାମିଲନାଡ଼ୁରେ, କେଉଁଠି 1,600 କୋଟି। ଆମ ଇନକମ 2,50,000 କୋଟି, ଖର୍ଚ୍ଚ ହେଉଛି ମାତ୍ର 1,600 କୋଟି ସ୍କୁଲ ପାଇଁ। ଏଜୁକେସନ୍ ସିଷ୍ଟମରୁ ପ୍ରଫିଟ୍ ନାହିଁ ବୋଲି ଖର୍ଚ୍ଚ କରୁନାହାନ୍ତି? ପ୍ରଫିଟ୍ ନାହିଁ, ଏଜୁକେଟ ହେଇଗଲେ ଲୋକ ଭୋଟ ଦେବେନି। ଗୋଟିଏ ମୋଟିଭ, ଏଜୁକେଟ ଲୋକ ହେଲେ ଭୋଟ ଦେବେନି, ଏଜୁକେଟ ନଥିଲେ ସେ ତାଙ୍କ ଡିମାଣ୍ଡ କମ୍, ସେ ଟଙ୍କିକିଆ ଚାଉଳରେ 1,000 ଟଙ୍କାରେ 500 ଟଙ୍କାରେ ନିବ୍ରେ କିଣି ହେବେ। ଯିଏ ଏଜୁକେଟେଡ଼ ହେବ ସେ ଜାଣିବ ମାଆଙ୍କର ଦୁର୍ନୀତି, ଡ୍ରପ୍ ଆଉଟ୍। ଭଲ ସ୍କୁଲ ଫଟୋ ତ ଦେଖାଉଛ, ହାଇଏଷ୍ଟ ଡ୍ରପ୍ ଆଉଟ୍ ଇନ୍ ଇଣ୍ଡିଆ, 50% 10th କ୍ଲାସ୍ ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ ଇନ୍ ଓଡ଼ିଶା 30%। ଏଇ ଯେଉଁ 50% ଗଲେ ସେଥିରୁ 30% 12th କ୍ଲାସ୍ରୁ ଡ୍ରପ୍ ଆଉଟ୍, ମାନେ 80% ପିଲା ଆମ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଆଗକୁ ପାଠ ପଢ଼ୁନାହାନ୍ତି। ପାଠ ପଢ଼ିଲା ଯିଏ, ତୁମେ ଡିପ୍ଲୋମା ଧର, ଇଞ୍ଜିନିୟର ଧର, ଯାହା ଧର, ସେ ପଢ଼ିଲା ପରେ କରିବ କ'ଣ? ଆଜିକାଲି ଜୋତା ପଲିସ୍ ଗଲେ ବେଶୀ ପଇସା କମେଇବ, ସିଏ ଡ୍ରଗ୍ ଖାଇ ବୁଲୁଛି। ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଇନ୍ ଇଣ୍ଡିଆ ଫର୍ ୟୁଥ୍, 18-20% ୟୁଥ୍କୁ ଚାକିରି ନାହିଁ। ବାକି ଦାଦନ ଯେଉଁମାନେ ଖଟୁଛନ୍ତି ତାଙ୍କୁ ଯଦି ଆଡ୍ କରିଦେବା, ଚାକିରି ନାହିଁ ବୋଲି ବାହାରକୁ ଗଲେ, ବାହାରେ ସେ ଯେଉଁ ଅବସ୍ଥାରେ ରହୁଛନ୍ତି ତାଙ୍କୁ ଯଦି ଆଡ୍ କରିବା, ତାହେଲେ 60% ଓଡ଼ିଆଙ୍କ ପାଖରେ ଚାକିରି ନାହିଁ। ତାପରେ ଦେଖିବା ଆମର ଲେବୁଲ୍ ଅଫ୍ ଏଜୁକେସନ୍, ଲେବୁଲ୍ ଅଫ୍ ଏଜୁକେସନ୍ର ଗୋଟେ ସର୍ଭେ ହୁଏ। ଆଇଏଏସ୍ରେ ଆମେ ଲୋଏଷ୍ଟ ପରୀକ୍ଷାରେ, IITରେ ଆମେ ଲୋଏଷ୍ଟ ପରୀକ୍ଷାରେ, NET ଏକ୍ଜାମ୍ରେ ଆମେ ଲୋଏଷ୍ଟ। ତାହେଲେ ଓଡ଼ିଆ ଲୋକ ବଢ଼ିବେ କେମିତି ଉପରକୁ? ଆମ ଷ୍ଟେଟ୍ ନମ୍ବର ୱାନ୍ କେବେ ହେବ? 25 ବର୍ଷ ପଳେଇଲା, ଆମ ରାଙ୍କ ଯେଉଁଠି ଥିଲା ଏଜୁକେସନ୍ରେ ଆହୁରି 200 କମିଯାଇଛି। ମାନେ ଇଣ୍ଟରନେଟ୍ ଦେଖିବ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍, ମାତ୍ର 8% ସ୍କୁଲରେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଅଛି। ତାମିଲନାଡ଼ୁରେ 90%, କେରଳରେ 95%। ଏଇ ତାମିଲ ବାବୁ ଚଲାଉଛନ୍ତି 5G। ତୁମ ତାମିଲନାଡ଼ୁରୁ ଶିଖୁନ ନା, ଜାଣିଶୁଣିକି ଆମକୁ ଅନପଢ଼ ରଖିବାକୁ ଚାହୁଁଛ? ସେଠି କେମିତି 90% ସ୍କୁଲରେ କମ୍ପ୍ୟୁଟର ଆଉ ସିଏ ନମ୍ବର ୱାନ୍ ହେବେ? ନା ଆମେ ନମ୍ବର ୱାନ୍ ହେବା, ନା ଆମେ ଖାଲି ତୁମକୁ ଭୋଟ ଦେଇକରି ତୁମକୁ ହିରୋ କରିବା? ଏଇ ଚକ୍କରରେ ଆମ ସ୍କୁଲ ବ୍ୟବସ୍ଥାକୁ ଏମାନେ ଅତ୍ୟନ୍ତ ଖରାପ କରି ରଖିଛନ୍ତି। ଆଭରେଜ୍ ସ୍କୁଲରେ 80 ପ୍ରଫିଟ୍ ନଥିଲେ, ଯେମିତି ସ୍ୱାସ୍ଥ୍ୟ କାର୍ଡ଼ କରିନାହାନ୍ତି, ପ୍ରାଇଭେଟ୍ ହସ୍ପିଟାଲ
ପୁରା 98-99% ଫୁଲ୍ ରହୁଛନ୍ତି ସେଇ କାର୍ଡ଼ ୟୁଜ୍ କରି। ତମ ଛିଙ୍କଟା ଅଛି, ତମ ପାଖରେ ଯଦି ସେ କାର୍ଡ଼ଟା ଅଛି 5 ଲକ୍ଷ ବିଲ୍ ହେବ ତମର। ଇ ସେଇଭଳିଆ ପ୍ରାଇଭେଟ୍ ସ୍କୁଲ ସେଇ ବାହାରୁ ଲୋକ ଆସି କରିବେ, ସେଇ ନାର୍ସିମଞ୍ଜି କରିବ, ସେଇ ତେଲେଙ୍ଗା ତାମିଲରୁ ସ୍କୁଲ ଆସିକି ଏଠି ଖୋଲିବେ, ଗୁଡ଼ାଏ ଗୁଡ଼ାଏ ପଇସା ନେଇକରି ପିଲା ପାଠ ପଢ଼ିବେ। ଟ୍ୟୁସନ୍ ରେଟ୍ 90% ପିଲା ଆମର ଟ୍ୟୁସନ୍ ଯାଉଛନ୍ତି। ତାହେଲେ ମହାରାଷ୍ଟ୍ର ତ ନମ୍ବର ୱାନ୍ ଷ୍ଟେଟ୍, ସେଠି କାହିଁକି 8% ପିଲା ଟ୍ୟୁସନ୍ ଯାଉଛନ୍ତି? ମାନେ ଆମେ କ'ଣ ଅଧିକା ଚାଲିଲା କି ନା ସିଏ ଅଧିକା ବୋକା, ସିଏ କାହିଁକି ନମ୍ବର ୱାନ୍ ହେଲେ? ଆମ ପିଲା କାହିଁକି ଯାଉଛନ୍ତି ଟ୍ୟୁସନ୍? ପିଲାଙ୍କର ଖାଇବାକୁ ପଇସା ନାହିଁ, ମାନେ ବାପା ମାଆ ପେଟ କାଟିକିରି ପଠାଉଛନ୍ତି ଟ୍ୟୁସନ୍ ତାଙ୍କୁ। ଆଦିବାସୀ ଅଧିଷ୍ଠିତ ଏରିଆରେ ପିଲା ଅଷ୍ଟମ ଶ୍ରେଣୀ ପାରଉନାହାନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛନ୍ତି, ଆଉ ଫେଲ୍ ବି ଜାଣିଶୁଣି ଯାଉଛନ୍ତି, କାରଣ ଅଣ୍ଡା ଡାଲି ଚାଉଳଟା ମିଳୁଛି, ସେଇଟା ମିଳୁନାହିଁ। ଠିକ୍ କହିଲୁ, 80% ପିଲା ଆମର ଏଜୁକେଟ୍ ହେଇପାରୁନାହାନ୍ତି, ଆଉ ତା ଦେହରେ ତା'ର ୱେଷ୍ଟ ହେଲା ମା ମାନେ ଝିଅମାନେ, ଯଦି 80% ମାନେ ପୁଅମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେଥିରୁ 60-70% ଝିଅ ଖାଲି। ମାନେ ଏଇ ଅବସ୍ଥା ଆମର ଏଜୁକେସନ୍ର, ଆମେ ଯଦି ଏଜୁକେଟ୍ ହେବାନି। ଆମେ ଯେଉଁ ଇସ୍ୟୁ ଗୁଡ଼ାକ ଆପଣ ଆଜି ଉଠାଉଛନ୍ତି, ଇଲେକ୍ସନ୍ ଆଗକୁ ଅଛି, ତାକୁ ଦେଖିକି ଉଠାଉଛନ୍ତି, କିନ୍ତୁ ଆଗରୁ କାହିଁକି ଉଠାଇଲେନି ଏସବୁ ଜିନିଷ? ଭାଇ ମୁଁ ଏଠି ରହୁନଥିଲି ଆଗରୁ, ସମସ୍ତେ ପଚାରନ୍ତି ତମେ କେଉଁଠି ଥିଲ। ମୁଁ 2 ମାସ ହେଲାଣି ଡେଟା ଆନାଲିଷ୍ଟ ରଖିଛି, ଇକୋନୋମିଷ୍ଟ ରଖିଛି, 15 ଜଣ ଷ୍ଟାଫ୍ ଅଛନ୍ତି ଏଇସବୁ ରିସର୍ଚ୍ଚ କରିବା ପାଇଁ, RTI ବାହାର କରିବା ପାଇଁ। ପଚାରିବା ଦରକାର, ଆଉ ନହେଲେ ଏଜୁକେସନ୍ର ଯେଉଁ ପଲିଟିକ୍ସରେ ଏଜୁକେସନ୍ର ଭାଲ୍ୟୁଟା କାହିଁ ନହେଲେ